ବ୍ରିଟେନ୍ ଷ୍ଟ୍ରେନ୍ ବଢ଼ାଉଛି ଟେନସନ୍। ଦେଶରେ ଗୁରୁବାର ଆଉ ପାଞ୍ଚ ଜଣ ନୂଆ ବ୍ରିଟେନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁନେରୁ ଚାରି ଓ ଦିଲ୍ଲୀରୁ ଗୋଟିଏ ନମୁନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ 25 ବ୍ରିଟେନ୍ ଭାଇରସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଓଡ଼ିଶାରେ ଏଯାଏଁ ବ୍ରିଟେନ୍ ଷ୍ଟ୍ରେନ୍ ମିଳିନାହିଁ। ବ୍ରିଟେନ୍ ଫେରନ୍ତାଙ୍କ ନମୁନା ପରୀକ୍ଷା କରାଯାଇଥିଲେ ବି ଏଥିରୁ ବ୍ରିଟେନ୍ ଷ୍ଟ୍ରେନ୍ ମିଳିନି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। ଏପର୍ଯ୍ୟନ୍ତ ବ୍ରିଟେନ୍ରୁ ଫେରିଥିବା ଓ ତାଙ୍କ ସଂସ୍ପର୍ଶରେ ଆସିଥିବା 204 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି, ହେଲେ କାହାଠାରେ ବ୍ରିଟେନ୍ ଷ୍ଟ୍ରେନ୍ ନାହିଁ ବୋଲି କହିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ବିଏମ୍ସି ଅଞ୍ଚଳକୁ 62 ଜଣ ବ୍ରିଟେନ୍ରୁ ଫେରିଛନ୍ତି। ଟୋଟାଲ ଯେ ଆମେ ବିଭିନ୍ନ ଜିଲ୍ଲାରୁ ଯାହା ତଥ୍ୟ ପାଇଲୁ 179 ଲୋକ ତଥ୍ୟ ମିଳୁଛି, ସେଥିରୁ 160 ଲୋକଙ୍କର ପରୀକ୍ଷା ସରିଲାଣି। 160 ଲୋକଙ୍କର ଏବଂ ତାଙ୍କର ଯେଉଁ କଣ୍ଟାକ୍ଟ ଘର ଲୋକ 44 ଜଣଙ୍କର ପରୀକ୍ଷା ସରିଲାଣି। ଏମିତି ଭାବେ 204 ଲୋକଙ୍କର ପରୀକ୍ଷା କରାଯାଇଛି। ତାଙ୍କ ଭିତରୁ ଏ ଲିଷ୍ଟ ଭିତରୁ ବା ଟ୍ରାଭେଲ ହିଷ୍ଟ୍ରି ଅଛି, ତାଙ୍କ ଭିତରୁ 4 ପଜିଟିଭ, ତାଙ୍କ କଣ୍ଟାକ୍ଟ 3 ପଜିଟିଭ। ନା ଏଥିରୁ 3 ପୁନେ ଯାଇଛି। ଆମର ଏଇ ଭିତରେ ଆଇଏଲ୍ଏସ୍କୁ ରିଜଲ୍ ଆପଣଙ୍କର ଇଏ ଜିନୋମ୍ ମ୍ୟାପିଂ ପାଇଁ ଆଇଏଲ୍ଏସ୍ ଭୁବନେଶ୍ୱରକୁ ମଧ୍ୟ ଗୋଟେ ଲାବୋରେଟରୀ, ରିଜନାଲ୍ ଲାବୋରେଟରୀ ବୋଲି ଡିକ୍ଲାର କରିଦେଲେ ସରକାର। ତେଣୁ 3 ସାମ୍ପଲ୍ ତାଙ୍କ ପାଖରେ ବି ଅଛି। ଅଲମୋଷ୍ଟ ସବୁଙ୍କୁ ଟେଷ୍ଟ ସରିଗଲା, ଯିଏ ଆଇଡେଣ୍ଟିଫାଇ ହୋଇଥିଲେ, ଆଉ ଯେଉଁ 3 ଜଣ ହିଁ ଓନ୍ଲି ପଜିଟିଭ୍ ଅଛନ୍ତି, ତାପରେ ଆହୁରି କେହି ପଜିଟିଭ୍ ବାହାରି ନାହାନ୍ତି। ସିକ୍ସଟି ଟୁ ସେ ଭିତରେ 2 ଯେଉଁ 4 କାଲି ଆଇଡେଣ୍ଟିଫାଇ ହୋଇପାରୁନଥିଲେ, ଫାଇନାଲି କାଲି ସନ୍ଧ୍ୟା ସୁଦ୍ଧା ତାଙ୍କର କଣ୍ଟାକ୍ଟ ହେଲା। ସେମାନେ ଡେଲିରେ ଏବେ ଅଛନ୍ତି, ଆଉ 2 ଆମେ ଏବେ ଟ୍ରେସ୍ ତାଙ୍କର ଆଡ୍ରେସ୍ ପାଇନୁ। ତା ଉପରେ ଆମର RRT ଟିମ୍ ମାନେ ଫିଲ୍ଡ ଭିଜିଟ୍ କରୁଛନ୍ତି, ହୋପ୍ଫୁଲି ଆଜି ସନ୍ଧ୍ୟା ସୁଦ୍ଧା ହେବ। ଦେଶରେ ନୂଆ ଷ୍ଟ୍ରେନ୍ ଭୟ ଖେଳାଇଥିବା ବେଳେ ପୁଣି ଥରେ ଆସିଛି ଆଶ୍ୱସ୍ତିକର ଖବର। January 2 ଭ୍ୟାକ୍ସିନ୍ ଡ୍ରାଇ ରନ୍, ଦେଶରେ ସବୁ ସ୍ଥାନରେ ଟିକାକରଣର ଡ୍ରାଇ ରନ୍ କରାଯିବ, ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସେପରି ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ମାଗିଛନ୍ତି କେନ୍ଦ୍ର ସରକାର, ଯେପରି କୌଣସି ସ୍ୱାସ୍ଥ୍ୟକର୍ମୀ ଟିକାକରଣରୁ ବାଦ ନ ପଡ଼ନ୍ତି। ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ପୁଣି ଥରେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବାଦ ପଡ଼ିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ ଓ ମହାନଗର କମିଶନରଙ୍କୁ ଚିଠି ଲେଖିଛନ୍ତି। 7 ଭିତରେ ପୋର୍ଟାଲରେ ନାଁ ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 3,26,544 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଟିକାକରଣ ପାଇଁ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଅନରେବୁଲ ହେଲ୍ଥ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଗୋଟେ ଦେଇଛନ୍ତି ଯେ ଯଦି କୌଣସି ହେଲ୍ଥ ୱାର୍କର କୋଭିଡ୍ ୱାରିୟର ଲେଫ୍ଟ ଆଉଟ୍ ହୋଇଯାଇଛନ୍ତି, ସେମାନଙ୍କୁ ଏନରୋଲ୍ କରିଦିଅନ୍ତୁ। ବିକଜ୍ ଜଣେ ବି ଗୋଟେ କୌଣସି ଆମର ହେଲ୍ଥ କେୟାର ୱାର୍କର କିମ୍ବା କୋଭିଡ୍ ୱାରିୟର ଯେମିତି ଏଥିରେ ରେଜିଷ୍ଟ୍ରେସନ୍ ନ ହୋଇକି ରହିବ ନାହିଁ ଯେମିତି, କାରଣ ଆମର ଯେଉଁ ଟୀକା ଦିଆଯିବ, ଭ୍ୟାକ୍ସିନେସନ୍ କରାଯିବ, ସେଥିରେ ଏଇଥିରେ ସେମାନେ ରେଜିଷ୍ଟ୍ରେସନ୍ ହେବା ପାଇଁ ବାଧ୍ୟ ପ୍ରଥମ ଷ୍ଟେଜ୍ରେ ଯେଉଁ ଦିଆହେଉଛି। ତେଣୁ ସେମାନେ ଆଉଥରେ ପୁଣି ଆମକୁ ରିଭିଜିଟ୍ କରିବାକୁ କହିଛନ୍ତି ହେଲ୍ଥ କେୟାର ୱାର୍କର ଡାଟା। ତେଣୁ ଆମେ ସମସ୍ତ ଡିଷ୍ଟ୍ରିକ୍ଟକୁ ଆମେ ନିର୍ଦ୍ଦେଶ ଦେଇଦେଇଛୁ ସେମାନେ ତାଙ୍କର ଡାଟାକୁ ଅପଡେଟ୍ କରିବେ। ବିଲାତ ଭାଇରସ୍କୁ ନେଇ ବଢ଼ିଛି ଚିନ୍ତା। ନୂଆ ଷ୍ଟ୍ରେନ୍ରେ ପୂର୍ବ ଅପେକ୍ଷା ସଂକ୍ରମଣ କ୍ଷମତା ଅଧିକ ହୋଇଥିବାରୁ ସଂକ୍ରମଣ ହେଲେ ପରିସ୍ଥିତି ଭୟାବହ ହେବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଦୀପଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।